ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ମୋର ମିନି ବ୍ଲଗ୍କୁ ସ୍ୱାଗତ। ତ ମୁଁ ଆଜି ନେଇ ଆସିଛି ଗୋଟେ ରେସିପି, ଯାହାର ନାଁ ହେଉଛି ମୁହାଁରେ ତିଆରି କରିବା ପୋଡ଼ପିଠା। ତ ପ୍ରଥମେ ତ ମୁଁ ଏଠି ନେଇଛି ମୁହାଁ ବଡ଼ ଦୁଇଟି, ବଡ଼ ବଡ଼ ଦୁଇଟି ମୁହାଁ ନେଇଛି। ମୁହାଁ ଯେହେତୁ ଟାଣ ରହିବ, ତାକୁ ଏମିତି ପାଣିରେ ଭିଜେଇ ରଖିଦେବେ। ତ ଏପଟେ ମୁଁ ବିରି ଚାଉଳକୁ ଅଳ୍ପ ବତୁରେଇକି ରଖିଛି। ତ ଏପଟେ ଦେଖନ୍ତୁ, ଟାଣ ହେଇଥିଲା ମୁହାଁ, ପାଣିରେ ଭିଜେଇକି ରଖିଥିଲି, ପୁରା ଗୋଟି ଗୋଟି ହେଇଯାଇଛି ମୁହାଁ। ଏମିତି ପାଣିରେ ଭିଜେଇ ରଖିଦେଲେ ସବୁ ଯାକ ଗୋଟି ଗୋଟି ହେଇଯିବ। ତ ଏପଟେ ଦେଖନ୍ତୁ, ପୁରା ଗୋଟି ଗୋଟି ହେଇଗଲାଣି। ତ ଏଇଟା ସାଇଡ଼୍ କରିଦେବା। ଯେଉଁ ଆମେ ବିରି ଚାଉଳ ବତୁରେଇ ରଖିଥିଲେ, ସେ ଯାକ ବି ବତୁରେଇ ସାରିଲାଣି। ତ ବିରି ଚାଉଳକୁ ଏଠି ବାଟିକି ନେଇ ଆସିବା ପୁରା ଚିକ୍କଣ ଭାବେ, ବେଶୀ ପାଣିଆ କରିବେନି। ବେଟରଟି ଦେଖନ୍ତୁ, ମୁଁ ଦେଖାଉଛି, ଏପରି ରହିବା ନିହାତି ଦରକାର। ତ ଏପଟେ ମୁଁ ବାଟିକି ବିରି ଚାଉଳ ରଖିନେଲି। ତାପରେ ଏଇଠି ଦେଇଦେବି ମୁଆଁ। ମୁଆଁକୁ ବି ଆପଣମାନେ ପୁରା ଚିକ୍କଣ କରିକି ବାଟିକି ନେଇ ଆସିବେ, ପୁରା ଖଦଡ଼ା ଯେତେ ନ ରହେ। ବେଶୀ ପାଣି କରିବେନି କି ବେଶୀ ବହଳିଆ ବି କରିବେନି। ବେଟରଟି ଏମିତି ରହିବା ନିହାତି ଜରୁରୀ। ତ ମୁଁ ମୁଆଁ ଏଇଠି ବିରି ଚାଉଳକୁ ବାଟିକି ଏମିତି ଦେଖନ୍ତୁ ମିଶାଇ ନେଲି। ତ ଏଇଠି ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଆଁ ଯେହେତୁ ମିଠା ରହେ, ଆପଣମାନେ ମିଠା ଯେତିକି ଖାଇବେ ସେଇ ଅନୁସାରେ ଚିନି ଦେବେ କିମ୍ବା ଗୁଡ଼ ଦେବେ। ତ ଏଇଠି ଦେଖନ୍ତୁ, ମୁଁ ଘିଅ ଅଳ୍ପ ଦେଇଦେଇଛି। ଘିଅ ଦେଲେ ତା'ର ବାସ୍ନା ବହୁତ ବଢ଼ିଆ ଆସିବ, ଟେଷ୍ଟ ବି ବଢ଼ିଆ ଲାଗିବ। ତ ସବୁ ଏଠି ମିକ୍ସ କରିନେଲି। ସବୁ ପକାଇକି ଭଲ ଭାବରେ ଫେଣ୍ଟି ନେବେ। ଯେତେ ଫେଣ୍ଟିବେ ସେତେ ଫୁଲିକି ମୁଆଁଟା, ମୁଆଁର ପୋଡ଼ପିଠାଟା ପରଫେକ୍ଟ ଭାବେ ଫୁଲିକି ମସ୍ତ ହେବ, ଖାଇବା ପାଇଁ ବି ଟେଷ୍ଟ ଲାଗିବ। ତ ଦେଖନ୍ତୁ, ମୁଁ ଏଠି କେତେ ବଢ଼ିଆ ଭାବରେ ମିଶାଇ ନେଲି। ଏମିତି ବେଟରଟି ରହିବା ନିହାତି ଜରୁରୀ। ତ ଏପଟେ ଦେଖନ୍ତୁ, ବେଟରଟା ଏପଟେ ସାଇଡ଼୍ କରିଦେଲି। ଗ୍ୟାସ୍ ଲଗେଇକି ତା ଉପରେ କୁକର୍ ଚଢ଼େଇଦେଲି। କୁକର୍ରେ ଦେଇଦେଲି ଅଳ୍ପ ଘିଅ। ଘିଅ ଅଳ୍ପ ତାତିଗଲା ପରେ ସେଥିରେ ଆପଣମାନେ ଯାହା ବି ଦେଇପାରିବେ, କାଜୁ, କିସମିସ୍, ଅନ୍ୟ କିଛି ବି ଦେଇପାରିବେ। ତ ମୁଁ ଏଠି କାଜୁ, କିସମିସ୍, ବାଦାମକୁ ଭାଜିକି ରଖିଥିଲି, ତାକୁ ଭାଜିକି କାଢ଼ିଦେଲି। ସେସବୁକୁ ଭାଜିକି କାଢ଼ିନେଲା ପରେ ଅଳ୍ପ ଘିଅ ଦେଇଦେଲି। ଘିଅକୁ ଚାରିଆଡ଼େ ପୁରା ଏମିତି ବୁଲେଇ ଦେବେ, ପ୍ରେସର୍ର ଚାରିପଟେ ଘିଅ ଲାଗିଲା ଯେମିତି ଲାଗିପାରିବ। ତାପରେ ଏବେ ବେଟର୍କୁ ଦେଇଦେବେ। ତ ବେଟର୍ ଦେଇଦେଇଛି ମୁଁ, ସବୁ ଯାକ ବେଟର୍ ଦେଇଦେଲି ଏଇଠି। ତା ଉପରେ ସୁନ୍ଦର ଦେଖାଯିବା ପାଇଁ ଯେଉଁ ଭାଜିକି ରଖିଥିଲି କାଜୁ, କିସମିସ୍ ଆଉ ବାଦାମକୁ ଉପରେ ଭଲ ଭାବରେ ଏମିତି ଦେଖନ୍ତୁ ସଜେଇ ଦେଇଛି। କେତେ ସୁନ୍ଦର ବି ଦେଖାଯାଉଛି, ସଜେଇ ଦେଲି ଦେଖନ୍ତୁ। ତ ସଜେଇଲା ପରେ ଏଠି ଦେଇଦେବା। ଗ୍ୟାସ୍କୁ ପୁରା ଲୋ କରିନେବେ, ନହେଲେ ଭିତରେ କଞ୍ଚା ରହିଯିବ, ଉପରଟା ମାନେ ପୋଡ଼ିଯିବ ତଳ ଆଠୁ, ଭିତରଟା ଜମା ବି ସିଝି ନଥିବ। ତ ଏମିତି ସିଟି, ମାନେ ତା ଘୋଡ଼ଣୀର ସିଟିଟାକୁ କାଢ଼ିଦେବେ, ଏମିତି ଗ୍ୟାସ୍ ଉପରେ ରଖିନେବେ। ତ 20 ମିନିଟ୍ ପରେ ଦେଖନ୍ତୁ, କେତେ ଭଲ ଭାବରେ ସିଝି ଯାଇଛି। ପରଫେକ୍ଟ ଭାବରେ ଆମର ପୋଡ଼ପିଠାଟା ହେଇଯାଇଛି। ତ ପାଇଁ ପରଫେକ୍ଟ ଭାବେ ହେଇଯାଇଛି। ମୁଁ ଏମିତି ଦେଖନ୍ତୁ କାଟିକି ବି ଦେଖାଉଛି। ମାନେ ପ୍ରେସର୍କୁ କାଢ଼ିକି କାଢ଼ିଲା ବେଳେ ଭିଡ଼ିଓଟା ମୁଁ କରିପାରିଲିନି। ଦେଖନ୍ତୁ, ମୁଁ ଏଠି କାଟିକି ଦେଖାଉଛି, କେତେ ବଢ଼ିଆ ଭାବରେ କାଟି ହେଇଛି ପିସ୍ ପିସ୍ ଯାକ। ଆପଣମାନଙ୍କର ପସନ୍ଦ ଅନୁସାରେ ଆପଣମାନେ ପିସ୍ କରିବେ। ତ ଦେଖନ୍ତୁ, ମୁଁ ଏମିତି ଗଡ଼ି କରିକି ବି ଦେଖାଉଛି, କେତେ ବଢ଼ିଆ ହେଇଛି, କେତେ ସ୍ମୁଥ୍ ହେଇଛି। ଖାଇବା ପାଇଁ ଏତେ ଟେଷ୍ଟ ଲାଗୁଥିଲା, ଲାଜବାବ। ତ ଦେଖନ୍ତୁ, ଆଉ ଗୋଟେ ବି ମୁଁ ପିସ୍ ଦେଖାଉଛି, ପୁରା ନରମ ନରମ, ଟେଷ୍ଟି ଟେଷ୍ଟି ହେଇଥିଲା। ତ ସାଙ୍ଗମାନେ, ଏମିତି ମୁଆଁ ଥରେ ପୋଡ଼ପିଠା କରିକି ଦେଖନ୍ତୁ, ବହୁତ ହି ଟେଷ୍ଟ ଲାଗେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟି କରନ୍ତୁ। ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।